ମୁଁ ବସିଛି, ଗୋଟେ ଫରେନର୍ ଯାଇ ପହଞ୍ଚିଗଲା ମୋ ପାଖରେ, ୱାର୍ ଇଜ୍ ୟୋର୍ ଟିକେଟ୍? ବୋଲି ଦିସ୍ ଇଜ୍ ପାସ୍ ନା, ୱାର୍ ଇଜ୍ ୟୋର୍ ଟିକେଟ୍? ବୋଲି ଦିସ୍ ଇଜ୍ ଗଭର୍ଣ୍ଣମେଣ୍ଟ ପାସ୍। ସେତିକିବେଳେ ମୋ ବାହାରଟାକୁ ସେ ଦେଖ, ଡୋଣ୍ଟ ଟଚ୍ ମି, ବି କେୟାରଫୁଲ, ଦିସ୍ ଇଜ୍ ଓଡ଼ିଶା ଭୁବନେଶ୍ୱର, ଓନ୍ଲି ଓଡ଼ିଶା ପ୍ରେଷ୍ଟିଜ୍, ପ୍ଲିଜ୍ ଗୋ ଆଉଟ୍। ସେ ପଳେଇଛି ସେଇ ଆବାଜରେ, ମୋ ବାହାରଟାକୁ ଯେଉଁ ଧରି ପକେଇଲା, ମୋର ଉତ୍ତ୍ୟକ୍ତ ହେଇଗଲା ମାଇଣ୍ଡଟା। ମୁଁ ଆଉ କିଏ ଯେତେବେଳେ ତା ମୁହଁ ପରେ ଛେଚରା କରିଦେଇଛନ୍ତି ବାଡ଼େଇକିରି, ମୁଁ ଆଉ ଚୁନ୍ ହେଇକି ରହିଲି। ମୁଁ କହିଲି ଗୋଟେ ଓଡ଼ିଶା ପ୍ରେଷ୍ଟିଜ୍, ଗୋଟେ ଗେମ୍ ହେଉଛି, ଶାନ୍ତିରେ ଗେମ୍ଟା ହେଇଯାଉ।